ଆସିବାକୁ ପୁଣି ଅକ୍ଟୋବର ଭୟ ଘନେଇଲାଣି ବାତ୍ୟା ବିପଦ ଆସୁଛି ବାତ୍ୟା ସିତ୍ରାଙ୍ଗ 22 ତାରିଖ ପରେ ଅବପାତ ବାତ୍ୟା ରୂପ ନେଇପାରେ ଉପକୂଳବାସୀଙ୍କୁ ପକ୍କା ଘର ଚିନ୍ତା ଏବେଠାରୁ ଘାରିଲାଣି ଭୟ ପାଣିପାଗ କେନ୍ଦ୍ରର ସଦ୍ୟ ଆକଳନ ଅନୁସାରେ ବର୍ତ୍ତମାନ ଉତ୍ତର ଆଣ୍ଡାମାନ ସାଗର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ନେବ ଅବପାତର ରୂପ ଦକ୍ଷିଣ ପୂର୍ବ ପାର୍ଶ୍ୱବର୍ତ୍ତୀ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ହେବ କେନ୍ଦ୍ରୀଭୂତ ପରବର୍ତ୍ତୀ ସମୟରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ 22 ତାରିଖରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ନେବ ଅବପାତର ରୂପ 23 କିମ୍ବା 24 ତାରିଖ ବେଳକୁ ନେବ ବାତ୍ୟାର ରୂପ ଏହାର ପ୍ରଭାବରେ 22 ତାରିଖ ସକାଳୁ ଓଡ଼ିଶାରେ ଆରମ୍ଭ ହୋଇଯିବ ବର୍ଷା ସମୁଦ୍ରରେ ଆସିବ ଉଚ୍ଚ ଜୁଆର ଫଳରେ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ମନା କରାଯାଇଛି 22 ତାରିଖ ସକାଳ ସୁଦ୍ଧା ବା ସକାଳ ପାଖାପାଖି ଏହା ଗୋଟିଏ ଅବପାତ ଅର୍ଥାତ୍ ଡିପ୍ରେସନରେ ପରିଣତ ହୋଇପାରେ ଏବଂ ତାହା କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ନିକଟସ୍ଥ ଦକ୍ଷିଣ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ହେବ ତାହାପରେ ମଧ୍ୟ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିକି ଧୀରେ ଧୀରେ ଅଧିକ ଆହୁରି ଘନୀଭୂତ ହେବ ଏବଂ ଆମେ ପୂର୍ବାନୁମାନ କରୁଛୁ ଯେ ଏହା ଗୋଟିଏ ବାତ୍ୟାରେ ପରିଣତ ହୋଇପାରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ତାହାପରେ 23 ତାରିଖ କିମ୍ବା 24 ତାରିଖ ବେଳକୁ ମୁଭମେଣ୍ଟ ହୋଇକରି ଆଲଙ୍ଗ ଦି କୋଷ୍ଟ ଉତ୍ତର ଉତ୍ତର ପଶ୍ଚିମ ଦିଗରୁ ବା ଉତ୍ତର ଦିଗକୁ ଆସିକରି ଯଦି ଓଡ଼ିଶା ୱେଷ୍ଟବେଙ୍ଗଲ ବର୍ଡ଼ରରେ ଗଲା ତାହେଲେ ପୁରା ଉପକୂଳରେ ହିଁ ପ୍ରଭାବ ଅନୁଭୂତ ହେବ ଯାହାଫଳରେ ଆମେ କହୁଛୁ 23ରୁ 26 ଭିତରେ ଓଡ଼ିଶାର ପ୍ରଭାବ ବର୍ଷାର ରହିବ 24-25ରେ ବର୍ଷାର ପରିମାଣ ଅଧିକ ହେବ ତେବେ ବାତ୍ୟା କେଉଁ ଉପକୂଳ ଅତିକ୍ରମ କରିବ କେବେ ଅତିକ୍ରମ କରିବ ଏହାର ତୀବ୍ରତା କେତେ ରହିବ ସେ ନେଇ ପୂର୍ବାନୁମାନ କରାଯାଇନଥିବା IMDTG କହିଛନ୍ତି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ଚିତ୍ର ଅଧିକ ସ୍ପଷ୍ଟ ହେବ ବାତ୍ୟାର ଗତିପଥ ସ୍ପଷ୍ଟ ହେବା ପରେ ଏହାର ପ୍ରଭାବ କେଉଁ ଅଞ୍ଚଳରେ ଅଧିକ ପଡ଼ିବ ସେ ନେଇ ଜଣାପଡ଼ିବ ଗତକାଲି ଯେଉଁ ଘୂର୍ଣ୍ଣିବଳଟି ସୃଷ୍ଟି ହୋଇଥିଲା ଯେଉଁଟା ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ତାର ଆଖପାଖ ଅଞ୍ଚଳରେ ସକ୍ରିୟ ଥିଲା ଆଜି ତାହା ଉତ୍ତର ଆଣ୍ଡାମାନ ସାଗର ଏବଂ ତାର ଆଖପାଖ ଅଞ୍ଚଳରେ ସକ୍ରିୟ ରହିଛି ଗତକାଲି ତୁଳନାରେ ଆଜି ଅଧିକ ଘନୀଭୂତ ହୋଇଛି ଗତକାଲି ତାର ଯେଉଁ ଉଚ୍ଚତା ଥିଲା ପାଖାପାଖି 3.1 କିଲୋମିଟର ପର୍ଯ୍ୟନ୍ତ ରହିଥିଲା ଆଜି 5.8 କିଲୋମିଟର ପର୍ଯ୍ୟନ୍ତ ଏହାର ଯେଉଁ ବ୍ୟାପ୍ତିଟି ରହିଛି ସେଇଟା ଆମର ଯେଉଁ ମତ୍ସ୍ୟଜୀବୀମାନଙ୍କୁ 22 ତାରିଖ ବେଳକୁ ଯେଉଁଟାକି ଆମର ରହୁଛି ଉତ୍ତର ଯେଉଁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏଇ ଯେଉଁ 2 ସମୁଦ୍ର ଅଞ୍ଚଳ ରହୁଛି ବଙ୍ଗୋପସାଗର ସେଥିରେ ଗଭୀର ଅଞ୍ଚଳକୁ ଯିବା ପାଇଁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି ଏପଟେ ଡରାଇଲାଣି ବାତ୍ୟା ସେପଟେ ଗରିବଙ୍କୁ ନିଜ ସୁରକ୍ଷା ଚିନ୍ତା ବାତ୍ୟା ହେଲେ କେଉଁଠି ରହିବେ ପରିବାରକୁ ନେଇ ସେ ନେଇ ଛାନିଆ ଲୋକମାନେ ସରକାରୀ ତଥ୍ୟ କହୁଛି ଗତ ବାତ୍ୟା ୟସ୍ ବେଳେ 6 ଲକ୍ଷରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତରିତ କରିଥିଲେ ସରକାର ଏ ବର୍ଷ ପୁଣି ଆସୁଛି ବାତ୍ୟା ହେଲେ ଯାଏ ଲକ୍ଷ ଲକ୍ଷ ଲୋକଙ୍କୁ ମିଳିପାରିଲା ନାହିଁ ମୁଣ୍ଡ ଗୁଞ୍ଜିବାକୁ ପକ୍କା ଘର ସରକାରଙ୍କ ବନ୍ୟା ବାତ୍ୟାକୁ ନାହିଁ ଡର ମୁଣ୍ଡ ଉପରେ ପକ୍କା ଘର ନାରା ଖଣ୍ଡିଆ ଭୂତ ପରି କୁଆଡ଼େ ଉଭାନ ହୋଇଯାଇଛି ଗତ 2 ଦଶନ୍ଧି ମଧ୍ୟରେ ରାଜ୍ୟ ସାମ୍ନା କରିଛି ଏକାଧିକ ପ୍ରଳୟଙ୍କାରୀ ସାମୁଦ୍ରିକ ବାତ୍ୟା ଓଡ଼ିଶାର 6 ଉପକୂଳବର୍ତ୍ତୀ ଜିଲ୍ଲା ବାଲେଶ୍ୱର ଭଦ୍ରକ କେନ୍ଦ୍ରାପଡ଼ା ଜଗତସିଂହପୁର ପୁରୀ ଖୋର୍ଦ୍ଧା ଓ ଗଞ୍ଜାମ ସବୁବେଳେ ବାତ୍ୟା ଦ୍ୱାରା ପ୍ରଭାବିତ ହେଉଥିଲେ ବି କ୍ଷତିଗ୍ରସ୍ତଙ୍କୁ ଆଜି ପର୍ଯ୍ୟନ୍ତ ମିଳିପାରିଲା ନାହିଁ ମୁଣ୍ଡ ଗୁଜିବାକୁ ପକ୍କା ଘର ଆସିଲା ଖୁଣୁ ଫନି ବାତ୍ୟା କହୁଛନ୍ତି ଚାଲ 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 ସିଆଡ଼େ ସ୍କୁଲ ଘରକୁ ଚାଲ ପୁଣି ଫନି ବାତ୍ୟା ସରିଗଲେ ଯୋଗକୁ ସେଇଆ ପୁଣି ଆସିଲୁ ସେଇ ଜରିପାଲରେ ରହିଲୁ 3 ବର୍ଷ ହେଲା ଚାଷ ହଉନି ଏଇ ପାଉଲ ପକିକି ରହିଛି ଏଇ ପାଉଲ ଘର ଦେଖୁଛ ଆଉ ସେଇଠି ଘର ଦ୍ୱାର ଭାଙ୍ଗିଯିବ ଛୁଆ ପିଲାକୁ ନେଇକି କିଆଡ଼କୁ ଯିବା ଆମେ ହଜାର ହଜାର ଟଙ୍କା ଖର୍ଚ୍ଚ କରି ଚାଷ କରିଛୁ ଯଦି ତା ଦେହରେ କ୍ଷତି ହେଇଯିବ ଆମେ କ'ଣ କ'ଣ କରିବୁ ନିର୍ଭର ହେଇଯିବୁ ନା କ'ଣ କରିବୁ ସେମାନେ ଯେଉଁମାନେ ଘର ଖଣ୍ଡେ ଖଣ୍ଡେ କରିଛନ୍ତି ସେ ତାଙ୍କର ପାଖରେ ଟିକେ ଆଶ୍ରୟ ନେବେ ବାତ୍ୟାରେ ଆଉ ପକ୍କା ଘର ସମସ୍ତେ ପାଇନାହାନ୍ତି ଏପଟେ ବାତ୍ୟା ନେଇ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ପ୍ରସ୍ତୁତି ସମ୍ଭାବ୍ୟ ବାତ୍ୟାକୁ ନେଇ ସ୍ୱତନ୍ତ୍ର ରିଲିଫ କମିଶନର ଦାୟିତ୍ୱରେ ଥିବା ସତ୍ୟବ୍ରତ ସାହୁଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି ଏଥିରେ ପୂର୍ବ ପ୍ରସ୍ତୁତି ନେଇ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରାଯାଇଛି ବାତ୍ୟା ଆସିଲେ ଉଦ୍ଧାର କାର୍ଯ୍ୟକୁ କିପରି ତ୍ୱରାନ୍ୱିତ କରାଯିବ ଗ୍ରାଉଣ୍ଡ ଜିରୋରେ କିଭଳି ଲୋକଙ୍କୁ ସତର୍କ କରାଯିବ ସେ ନେଇ ଆଲୋଚନା ସହ ହେଡକ୍ୱାର୍ଟର୍ସ ନ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି IMD ତରଫରୁ ସ୍ପଷ୍ଟ ଭାବରେ ସୂଚନା ଦିଆଯାଇ ନାହିଁ ତେଣୁ ସ୍ପଷ୍ଟ ସୂଚନା ଆସିଲା ପରେ ସେଥିପାଇଁ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଆଜି SRC ତରଫରୁ ସବୁ ଜିଲ୍ଲାମାନଙ୍କୁ ଆଲର୍ଟ କରାହେଇଛି ଏବଂ ଯେଉଁମାନେ ଯେହେତୁ 3 ଦିନ ଛୁଟି ଅଛି ତ ହେଡକ୍ୱାର୍ଟରରେ ରହିବା ପାଇଁକି ଅଫିସରମାନଙ୍କୁ ଭୁବନେଶ୍ୱରରୁ କବିତା ସ୍ୱାଇଁ ଓ ଦିବ୍ୟଜ୍ୟୋତି ମହାନ୍ତିଙ୍କ ସହ ପୁରୀରୁ କାଳୁଚରଣ ସାହୁ କେନ୍ଦ୍ରାପଡ଼ାରୁ ପ୍ରଭାତ ଲେଙ୍କା ଓ ଜଗତସିଂହପୁରରୁ ତାପସ ଦାସ ଅର୍ଗସ୍ ନ୍ୟୁଜ୍